ତମର ଇଏ କି ବେଶ ମାୟା? ଇଏ ତ ରାଜା ନୁହେଁ କି ରାଣୀ ନୁହେଁ, ଇଏ କଣ ଦୁଃଖିନୀ ଗୋବର ଗୋଟେ ବେଶ? କଣ ହେଇଛି ତମର? ବୁଝିପାରୁନି କୁଆଡେ ମୋ ପଥ, ଚାରିଦିକ ଅନ୍ଧାର, ଯୁଆଡେ ଚାହିଁଲେ ଖାଲି ଦୁଃଖ ଦୁଃଖ। ଆରେ ମାୟା, ଏଇଟା ତ କିଛି ନୂଆ କଥା ନୁହଁ। ପ୍ରତ୍ୟେକ ପୌରାଣିକ ଐତିହାସିକ ସାମାଜିକ ସବୁ ନାଟକରେ ସବୁ ଗପରେ ସବୁ ଷ୍ଟୋରିରେ ହିରୋ ହିରୋଇନଙ୍କର ମିଳନ ବିଚ୍ଛେଦ ଲାଗି ରହିଛି। ଆରେ ବିଚ୍ଛେଦ ବିନା ମିଳନର ଟେଷ୍ଟ କିଛି ନାହିଁ ରେ। ମୋ ଦୁଃଖ ସେ ଦୁଃଖ ନୁହେଁ, ମୋ ଯତ୍ନା ସେ ଯତ୍ନା ନୁହେଁ, ଭିନ୍ନ ଯନ୍ତ୍ରଣା ପୁଣି ତା ଦେହରେ ଜର୍ଜରିତ। ଆରେ କଣ ହେଇଛି କଥା ମତେ ଖୋଲି କୁହ। ମୁଁ ତମ ସନ୍ତାନର ମା ହବାକୁ ଯାଉଛି। କହିଦବ ତମେ କିଛି ଭୁଲ କରିନା, ତମେ କିଛି ପାପ କରିନା, କେମିତି କେମିତି କହିବି? କୁଆଡେ ଝିଅଟେ ମୁଁ, ତାପରେ ସିନ୍ଦୁର ପିନ୍ଧିନି ହେଇଯାଇଛି, ତମ ପରି ପୁଅକୁ ଚୋଇବା ପାପ। ଆ ଯଦି ହେଇଛୁ ମା, ତାହେଲେ ମୋ ସାଙ୍ଗରେ ଡାକ୍ତରଖାନା ପାଲା ଗାୟକ। ତମେ ପୁଣି କ'ଣ ମୋ ଘରକୁ ଆସିଛ? ମୁଁ କ'ଣ କହୁଛି ଶୁଣିଲା? ଆ କ'ଣ ହଉଛ ତୁ? ଥା ତୁ ପାଗଳ ହେଇଗଲାଣି କୋ? ମୁଁ ତମକୁ ପଚାରୁଛି, ତମେ ପୁଣି ମୋ ଘରୁ କାହିଁକି ଆଇଛ? ଆଜ୍ଞା, ମୁଁ ରକ୍ତର ଡାକରେ ଛୁଟି ଆସିଛି। ମୋ ଝିଅକୁ କୁଆଡ଼େ ଡାକୁଥିଲ? ଆଜ୍ଞା, ମୁଁ ତାକୁ ଡାକ୍ତରଖାନା ନେଇକି ଯିବି। କି ମୋ ଝିଅର କ'ଣ ହେଇଛି କି ତାକୁ ଡାକ୍ତରଖାନା ନେଇକି ଯିବ? ଆଜ୍ଞା, ତାର ହମ୍ପସ ହେଇଛି। ହମ୍ପସ ହେଇଛି? ହମ୍ପସ? ମୋ ଝିଅ କ'ଣ ପିଚୁ ସଡ଼କ, ତାର ହମ୍ପସ ହେଇଛି ମୋତେ ବୁଝଉଛ? ହେ କ'ଣ ହେଇଛି କଥାଟା କହୁଲା? ଆଜ୍ଞା, କ'ଣ ହେଇଛି ଆପଣ ନିଜେ ପଚାରିକି ବୁଝନ୍ତୁ ଆପଣଙ୍କ ଝିଅଙ୍କୁ। ଏ ମାୟା, ତୋର କ'ଣ ହେଇଛି? ବାପା ମୋତେ କହିବାକୁ ଲାଜ ଲାଗୁଛି। ମାୟା ମାୟା ମାୟା, କାନନି କାନନି, ଟାଙ୍କି ଉପରେ ପ୍ରେସର ପଡ଼ିବ, କାନନି। ତୋର ଏମିତି ରୋଗ ହେଇଛି ନା ବାପୁକୁ କହିବାକୁ ଲାଜ ପଡ଼ୁଛି? ଆଜ୍ଞା ଆଜ୍ଞା, ଏମିତି କିଛି ରୋଗ ଅଛି ଯେଉଁଟାକି ବାପାମାନେ ଜାଣିବା ଉଚିତ ନୁହଁ। ଆଉ କିଏ ଜାଣିବା ଉଚିତ? କଣ୍ଟ୍ରାକ୍ଟର। କଣ୍ଟ୍ରାକ୍ଟର ଯିଏ ତାର ରାସ୍ତା ତିଆରି କରିଛି, ଯିଏ ହମ୍ପସ ତିଆରି କରିଛି, ସେ ତାର ଜାଣିଛି କେଉଁଠି କ'ଣ ହେଇଛି। କ'ଣ ହେଇଛି କଥାଟା କହୁଲା? ତୁମ ଝିଅର ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆପଣ ଯେଉଁଟା କହିଲେ ପାଲା ହଉଛି ସୁଦ ପୁତ ପବିତ୍ର, କିନ୍ତୁ ଇଏ ତ ଆଜ୍ଞା ଆମର ପାଲା ନୁହଁ, ଇଏ ହଉଛି ଡ୍ରାମା ଆଉ ପାଲାର ସମିଶ୍ରଣରେ ଏକ ନୂତନ ଆବିଷ୍କୃତ ସଂସ୍ଥା, ହାଇବ୍ରିଡ ସଂସ୍ଥା, ୟା ନାଁ ହଉଛି ଡ୍ରାମ ପାଲା। ତେଣୁ ଏଠି ଟିକେ ଆଇଁଷ ରହିବ। ଆଉ ତମେ କହିଲେ କ'ଣ, ସେ ଜିନିଷ ସେଇଆ, ସେ ହବ ସେଇଆ ଆଉ। ତେଣୁ ଆପଣ ଆଉ ଚିନ୍ତା କରୁଛନ୍ତି କାହିଁ? ଆପଣଙ୍କର ତ ନର୍ସିଂ ହୋମ୍ ଅଛି, ନେଇଯିବେ ପରିଷ୍କାର ପରିଚ୍ଛନ୍ନ ନେଇ ଆସିବେ। ଆଚ୍ଛା, କହିପାରିବେ କି ବାଲେଶ୍ୱର ସୁରକୁ ଫାଷ୍ଟ ବସ୍ଟା କେତେବେଳେ? ତାମାନେ ତମେ ଗାଁକୁ ପଳେଇବ? ଅବଶ୍ୟ। ଆଉ ଏ ଭୁଣ ହତ୍ୟା ମୁଁ କରିବି ନିଶ୍ଚିତ। ଭୁଣ ହତ୍ୟା ମହାପାପ। ଏ ପରମ ପୂଜ୍ୟ ମହାପୁରୁଷ, ଏତେ ଦିନେ ତମର ଦିବ୍ୟ ଜ୍ଞାନ ଉଦୟ ହେଲା, କିନ୍ତୁ ତୁମେ ଯେତେବେଳେ ଶହ ଶହ ଟଙ୍କା ନେଇକି ଏମିତି ଭୃଣମାନଙ୍କୁ ହତ୍ୟା କରୁଥିଲ, ସେତେବେଳେ ତମେ ଚିନ୍ତା କରୁଥିଲ ଯେଉଁ ଭୃଣମାନଙ୍କୁ ତମେ ହତ୍ୟା କରୁଛ, ସେ କେ ଦେଶର ପ୍ରଧାନମନ୍ତ୍ରୀ ହେଇଥାନ୍ତେ, କି ରାଷ୍ଟ୍ରପତି ହେଇଥାନ୍ତା, କି ପ୍ରତ୍ୟା ପାଟିଲ ହେଇଥାନ୍ତା, କି ମଦର ଟେରେସା ହେଇଥାନ୍ତା, କିନ୍ତୁ ସାମାନ୍ୟ କେଇ ଟଙ୍କା ପାଇଁ ଆପଣ ସେମାନଙ୍କୁ ଖଲାସ କରିଦେଲେ। ଆପଣ ଆଜି ବିଶ୍ୱ ଦରବାର ଶପଥ କରି କୁହନ୍ତୁ ଯେ ଆପଣ ଆଉ ଭୃଣ ହତ୍ୟା କରିବେ ନାହିଁ, ଭୃଣ ହତ୍ୟାରୁ ନିବୃତ୍ତ ରହିବେ, ତାହେଲେ ଯାଇ ମୁଁ ଆପଣଙ୍କ ଝିଅକୁ ମ୍ୟାରେଜ୍ କରିବି। ତା ନହେଲେ ଆପଣଙ୍କ ଝିଅ ବାଧ୍ୟ ହେଇକି ଗ୍ୟାରେଜ୍ ଯିବ।
ମୋ ଝିଅ ଗ୍ୟାରେଣ୍ଟି ଯିବା ଦରକାର ନାହିଁ। ମୁଁ ଆଜି ଏ ବିଶ୍ୱ ଦରବାରରେ ଶପଥ କରି କହୁଛି, କୁହନ୍ତୁ, ଆଜିଠାରୁ ମୁଁ ଆଉ ଭୃଣ ହତ୍ୟା କରିବି ନାହିଁ। ଆନନ୍ଦକାନ୍ତ ଭଗବାନ କି ଯାଉ, ଆପଣ ଆଜି ପରିବର୍ତ୍ତନ ହୋଇଛନ୍ତି, ସ୍ୱପରିବର୍ତ୍ତନ, ବିଶ୍ୱ ପରିବର୍ତ୍ତନ। କେବଳ ଆପଣମାନଙ୍କ ଭଳି ଲୋକମାନଙ୍କୁ ସତ୍ମାର୍ଗକୁ ଆଣିବା ପାଇଁ ଆମର ଏ ଡ୍ରାମ୍ପାଲ ସଂସ୍ଥା ଉତ୍ପତ୍ତି ହୋଇଥିଲା। ଆପଣ ଆଜି ପରିବର୍ତ୍ତନ ହୋଇଛନ୍ତି, ଆମ ପବିତ୍ର ପ୍ରେମକୁ ବୁଝିପାରିଛନ୍ତି। ମୁଁ ସେଦିନ କହିଥିଲି ଆମ କର୍ମଦିନ ଆମକୁ ଇତିହାସର ସମ୍ନାକରେ ଲିପିବଦ୍ଧ କରି ରଖିବ। ଏହା ସତ୍ୟ ଯେ ମାୟା ଗର୍ଭରେ ଥିବା ସନ୍ତାନ ନିଶ୍ଚିତ ଭଗବାନଙ୍କର ଦଶମ ଅବତାର ହେବ। ଏଇଠି କବି ସମ୍ରାଟ ଉପେନ୍ଦ୍ର ମଧ୍ୟ ପଦେ ଲେଖିଲେ।